ଜୟ ଜଗନ୍ନାଥ। ଆପଣ କାହାଣୀ ଶୁଣିବାକୁ ଭଲ ପାଆନ୍ତି କି? ଯଦି ଆପଣ କାହାଣୀ ଶୁଣିବାକୁ ଭଲ ପାଆନ୍ତି, ତାହେଲେ ମୋ ପାଖରେ ଗୋଟେ ବହୁତ ସୁନ୍ଦର କାହାଣୀଟେ ଅଛି, ଯାହା ମୁଁ ଅଙ୍ଗେ ନିଭେଇଛି। କାହାଣୀର ନାଁ ହେଲା ବୁଲା ବିକାଳି, କଟକ ଗଳିକନ୍ଦିର କାହାଣୀ। ବକ୍ସି ବଜାରର ଚିନ୍ତାମଣି ମିକ୍ସଚର, ବାଲୁବଜାର ଛକରେ କଟକ ମିକ୍ସଚର ବହୁତ ପୁରୁଣା। ତା ଛଡ଼ା ଦୋଳମୁଣ୍ଡେଇର ଜ୍ୟୋତି ମିକ୍ସଚର ଅତି ପୁରୁଣା ନ ହେଲେ ବି ଏସବୁ ବାରମଜାର ଗୋଟେ ଗୋଟେ ପୁରୁଣା ବ୍ରାଣ୍ଡ। କଟକ ସହର କେବଳ ଦହିବରା ଆଳୁଦମ ପାଇଁ ନୁହେଁ, ବାରମଜା ପାଇଁ ମଧ୍ୟ ବହୁତ ବିଖ୍ୟାତ। କେବଳ ଏତିକି ନୁହେଁ, ଛୋଟ ବଡ଼ ଅନେକ ଦୋକାନୀ, ଛୋଟ ବଡ଼ ମିଠା ଦୋକାନୀ ମଧ୍ୟ ବାରମଜା ପ୍ୟାକେଟ ରଖିଥାନ୍ତି, ଯାହା ଟିକେ ରାଗ ଟିକେ ମିଠା ମିଶାଇ କିମ୍ବା ନିଜ ପସନ୍ଦର ଯେକୌଣସି ସ୍ୱାଦ ମିଶାଇ 250, ଅଧ କିଲେ କିମ୍ବା କିଲୋକର ପ୍ୟାକେଟ ବନେଇ ବିକି ଦିଆଯାଏ। ଆଉ ଏସବୁ ଓଜନର ମାପ ଜଣେଇ ଦିଏ କୋଉ ପ୍ୟାକେଟ କାହା ଘରକୁ ଯାଉଛି। ଯଥା ମଧ୍ୟବିତ୍ତ ବ୍ୟକ୍ତି 250 ଗ୍ରାମ ନିଜ ଘର ପାଇଁ ନେଲେ ମଧ୍ୟ ନିଜ ଝିଅର ଶାଶୁଘର ପାଇଁ 1 କିଲୋଟିଏ କିଣିଥାନ୍ତି। ଚଣ୍ଡୀ ମନ୍ଦିର ଛକରେ ଜେନା ମିକ୍ସଚର କଲେଜ ଛାତ୍ରୀଙ୍କର ଆହୁରି ପ୍ରିୟ ଥିଲା। ଏତେ ପ୍ରତିଷ୍ଠିତ ବ୍ୟାପାରୀମାନଙ୍କ ମଧ୍ୟରେ ଗୋଟେ ବୁଲା ବିକାଳି ଥିଲା ରବି ଭାଇନା। ଗୋଟେ ନୁହେଁ, ବହୁତ ଥିଲେ, କିନ୍ତୁ ଯିଏ ବାରମଜା ବିକୁଥିବ ଆଉ ତା ବେପାର ତିଷ୍ଠିବ, ବଡ଼ ଅଜବ ଲାଗେ। ହେଲେ ଭଗବାନ ସମସ୍ତଙ୍କ ପାଇଁ ଅଲଗା ଅଲଗା ଉପାୟ କରିଥାନ୍ତି କି ସେ ପେଟ ସମସ୍ତଙ୍କର ଭରି ଯାଇଥାଏ। ଗୋଟେ ନୀଳ ରଙ୍ଗର ଠେଲା ଗାଡ଼ି, ଯାହାର ଆକାରରେ ଗୁପଚୁପ ଠେଲା ଗାଡ଼ି ଭଳି ଦେଖାଯାଏ, ଆଉ ତା ମାଲିକ ରବି ଭାଇନା ଗୋଟେ ସାଧାରଣ କୁର୍ତ୍ତା ଆଉ ପ୍ୟାଣ୍ଟ ପିନ୍ଧି ଗୋଟେ ଘଣ୍ଟି ଥୋଇ ଟିଂ ଟିଂ ବଜେଇ ଯାଉଥାଏ। ମୁହଁରେ ଅଧଫୁଟା ନିଶ, ତେଲ ଲଗା ପାତିଆ ଚୁଟି, ମୁଣ୍ଡରେ କିନ୍ତୁ ମଙ୍ଗଳା ସିନ୍ଦୁର କଲିଟିଏ ମାରିଥାଏ। ତା ଗାଡ଼ିରେ ଠିକ 12ଟି ଛୋଟ ବଡ଼ କାଚ ବାକ୍ସ ଥାଏ, ଯାହାକି ଅଲଗା ଅଲଗା ପ୍ରକାର ବାରମଜାରେ ଭରି ରଖି ରହିଥାଏ। ତା ସାଙ୍ଗେ ପେଡ଼ା ଆଉ ବେସନରେ ତିଆରି ମସଲା ବି ରଖିଥାଏ, ଆଉ ମଝିର ଜାଗାଟି ଖାଲି ରଖିଥାଏ ତା ଦଣ୍ଡି ବା ଓଜନ ପାଇଁ। ବଜାର ଦରରୁ ଶସ୍ତା ତା ବାରମଜା ବେପାର, ତା ବାରମଜାର ରେଟ୍। ତେଣୁ ବେପାର ସମୟ ଦିନ 10ଟା ପରେ ଆରମ୍ଭ ହୁଏ, କାରଣ ଯିଏ ଭଲ ବାରମଜା ଅଫିସ ଲୋକ ବି ଜରୁରୀ କୁଣିଆଙ୍କ ପାଇଁ ରଖିଥାନ୍ତି, ସେମାନେ ବି ସକାଳୁ କିମ୍ବା ସନ୍ଧ୍ୟାରେ ଅଲଗା ଯାଇ କିଣିଥାନ୍ତି। ହେଲେ ଏଇ ବାରମଜା ସକାଳେ ପଖାଳ ସାଙ୍ଗରେ, ଦ୍ୱିପହରେ ଭାତ ସାଙ୍ଗରେ, ସନ୍ଧ୍ୟାରେ ସୁରୁଣ୍ଡାରେ ବସିଥିଲା ବେଳେ କିମ୍ବା ରାତିରେ ରୁଟି ସାଙ୍ଗେ କଟା ପିଆଜ ପକେଇ ଅତି ପ୍ରିୟ ହୋଇଯାଉଥିଲା। ଗ୍ରାହକ ତାର ଥିଲେ ସବୁ ପ୍ରାୟ ଘରଣୀ, ଯିଏ ଘର କାମ ମଝିରୁ ତା ଘଣ୍ଟିର ଟିଂ ଟିଂ ଶବ୍ଦ ଶୁଣିକି ଆସିଯାଇଥାନ୍ତି। କୋଉ ବାରମଜାର କୌଣସି ମାନେ ଗୋଟିଏ ବି ଜିନିଷ, ଯେମିତିକି ବୁଟ କି ବାଦାମ, କେବେ ବି ଚେମଡ଼ା ତାର କି ଚେମଡ଼ା କି ସିପା ନଥାଏ। ମା ମାନଙ୍କ ସଙ୍ଗେ ଆସିଥିବା ଛୁଆମାନେ ଛଣା ବାଦାମକୁ ଚାଲୁ କରିଦିଅନ୍ତି, ବହୁତ ଭଲ ପାଆନ୍ତି, ଆଉ ମାଗଣା ଟିକେ ଟିକେ ଖାଇବାକୁ ସେ ବି ଦେଇଥାଏ। ସେ ବାଦାମର ଚଟୁଣିର ସ୍ୱାଦ ବହୁତ ନିଆରା। ତେବେ ମାନସିଂହ ପାଟଣା, ଅଲସା ବଜାର ଦେଇ ଯେତେ ଗଳିକନ୍ଦି ଅଛି ସେ ସବୁ ସାରି ସେ କାଳି ଗଳି ଦେଇ ଯାଉଥାଏ। ଆଉ କୋଉଠି ଦେଲା ପରେ ଆସନ୍ତା ସପ୍ତାହରେ କେତେ ଦିନ ପରେ କେତେ ଦରକାର, ସେଟା ବି ରବି ଭାଇନାର ମୁହଁରେ। ସେଇ ହିସାବଟା ମୌଖିକ, ଆଉ ସେଇ ମାନସାଙ୍କ ପାଇଁ ତା ବେପାରରେ ସେ ତିଷ୍ଠି ପାରିଥିଲା। ତେବେ ତା ବ୍ୟବହାର ଆଉ ମିଠା କଥା ପାଇଁ ମଧ୍ୟ ତାକୁ ବହୁତ ଭଲ ପାଉଥିଲେ ଲୋକମାନେ, ଆଉ ସେ ଥିଲା ବିଶ୍ୱାସର ପାତ୍ର। ହେଲେ ସବୁଦିନ ନଥାଏ ସମାନ, ଆଉ ଗୋଟେ ଦିନର ଘଟଣା ମଣିଷ ସ୍ମୃତିକୁ ଚିରସ୍ଥାୟୀ କରିଦିଏ। ଟିକେ ଭଲ ଯଦି କିଛି ସ୍ମୃତି ଥାଏ ମଣିଷ ଭୁଲି ଯାଇପାରେ, କିନ୍ତୁ ଖରାପ ସ୍ମୃତି ଭୁଲିବା ବହୁତ କଷ୍ଟ। ଜୁନ୍ ମାସର ପ୍ରଚଣ୍ଡ ଖରାରେ ବି ରବି ଭାଇର ସେତେଟା ବେପାର ହୋଇନଥାଏ। ଆଉ ସେ ଗାଳି ଗଳି ଦେଇ ଫେରିଲା ବେଳେ ଗୋଟେ ପିଲା ତା ବାପାକୁ ହିନ୍ଦୀରେ କହୁଥାଏ, ବାପା ଆତେ ବକ୍ତ ମେରେ ଲିଏ ଚକୋଲେଟ ଲେ ଆଏଗା। ରବି ତା ଉପରେ ଏତେଟା ଖୁସି ନଥାଏ, କାରଣ ସେ ପିଲାଟି ତା ମା କିଣିଲା ବେଳେ ନୁହଁ, ସାହିର ଯେକୌଣସି ଲୋକ କିଣିଲା ବେଳେ ସେ ବାହାନାରେ ରବିଠୁ ବାଦାମ ମାଗି ଖାଇଦିଏ। ରବି ଭାଇନାର ମୁଡ୍ ଭଲ ନଥାଏ, ଆଉ ଏ ପିଲାର ମା 250 ଖଣ୍ଡେ ବାରମଜା କିଣି ପଇସା ପାଇଁ ଘର ଭିତରୁ ଯାଇଥାନ୍ତି। ଇତିମଧ୍ୟରେ ଛୁଆଟି ଅନର୍ଗଳ ବାଦାମ ମାଗି ଚାଲିଥାଏ। ରବି ଭାଇନା ଅଳ୍ପ ଅଳ୍ପ ଦେଉଥାଏ, ଆଉ ପିଲାଟି ହାତୀ କପିତ ଖାଇଲା ଭଳି ଅଟକୁ ନଥାଏ। 10 ମିନିଟରେ ମଧ୍ୟ ସେ ବାଦାମ ମାଗି ଚାଲିଥାଏ, ମାଗି ଚାଲିଥାଏ। ଯେତିକି କିଣା ହେଇନି ତାଠୁ ଅଧିକା ସେ ଖାଇସାରିଲାଣି। ଆଉ ରବି ଭାଇର ରାଗ ପୁରା ପାରା ଚଢିଗଲା ତା ମୁଣ୍ଡ ଉପରେ। ଚିଲେଇ ଦେଲା, ତୁ ରାକ୍ଷସ ଛୁଆଟା କିରେ, ଆଉ କେତେ ମାଗଣା ଖାଇବୁ? ଆଉ ସେତିକି ଭିତରେ ତା ମା ଆସିଯାଇଥାଏ। ବାସ୍ ଏବେ ଚିଲେଇଲେ, ମୋ ଛୁଆକୁ ରାକ୍ଷସ କହିଦେଲୁ, ତୋଠୁ ଆମେ କେତେ କିଣିଛୁ, ତୋର ସାହସ କେମିତି ହେଲା? ରବି ଭାଇନା ବି ଛାଡ଼ିଲାନି, ଭିଡ଼ିଗଲା। ଆଉ ଅଳ୍ପ ସମୟ ଭିତରେ 20ରୁ ଅଧିକ ଲୋକ ଠୁଳ ହେଇଗଲେ। ଯୁକ୍ତିତର୍କ ବଢିଲା, ଆଉ 2-3ଟା ଲୋକ ରବି ଭାଇନାର ଗାଡ଼ି ବି ଓଲଟେଇ ଦେଲେ। ରବି ଭାଇନାର ଗୋଟେ କାଚ ବାକ୍ସ ଭାଙ୍ଗିଗଲା, ଆଉ ବାରମଜା ସବୁ ତଳେ। ଯେତିକି ବସ୍ତି ପିଲା ଥିଲେ ଦୌଡ଼ି ଆସି ତଳୁ ଉଠେଇ ଖାଇ ଚାଲିଲେ, ଆଉ ଘରକୁ ବୋହି ଚାଲିଲେ। ରବି ଭାଇନା କାନ୍ଦ କାନ୍ଦ ହୋଇ ଲୁହ ଗଡ଼େଇ ଚାଲିଲା, ଆଉ ଅସହାୟ ଭଳି ଦୁଶିଲା ଆଉ ସେ ବଦମାସ ପିଲାମାନେ ବାରମଜା ନେଇ ଚମ୍ପଟ। ସେମିତିରେ ବି ସେ ତାକୁ ବିକି ପାରିନଥାନ୍ତା। ଆଉ ଛୋଟ ଛୁଆର ମା କାକୁସ୍ଥ ହୋଇଗଲେ ଆଉ ତାଙ୍କ ମନରେ ଦୟା ବେଶୀ ଆସିଗଲା। ଏଥର ନିଜ ଛୁଆ ଉପରେ ବହୁତ ରାଗ ଆସିଲା ଆଉ ପଶ୍ଚାତାପ ଆସିଲା। ଜଣେ ବୁଲା ବିକାଳି ଯିଏ ପରିବାର ଭଳି ଥିଲା, କ୍ଷୀରବାଲା, ସାହିର ନନା ବା ବ୍ରାହ୍ମଣ ପରି ପରିଚିତ ଚେହେରା ଥିଲା, ତାର ଆଜି ଗାଡ଼ି ଓଲଟି ପଡ଼ିଛି ଗୋଟେ ସାଧାରଣ ଯୁକ୍ତିରୁ। ଇତିମଧ୍ୟରେ ପିଲାଟିର ବାପା ଆସିଗଲେ ଆଉ ସେ ଲୋକଙ୍କୁ ବୁଝାଇଲେ କି ରବି ଆମର ଅତି ପରିଚିତ ପିଲା, ଏମିତି କ'ଣ ହୋଇଗଲା। ରବିକୁ ଗିଲାସେ ପାଣି ଦେଲେ ଆଉ ସ୍ୱାମୀ ସ୍ତ୍ରୀ ଉଭୟ ସେଇ ମୁହୂର୍ତ୍ତରେ ରବିକୁ ତାର ନୋକସାନର ପଇସା ବି ଦେଲେ ଆଉ ପାଖ ବଢ଼େଇକୁ ଡାକି ତାର ସେଇଦିନ ମରାମତି ବି କରିଦେଲେ। ରବିର ଗୁଡ଼ିଏ ନୁହେଁ, ହେଲେ ଅଳ୍ପ ପଇସା ଦେଇ ଗାଡ଼ିକୁ 2 ଦିନ ଭିତରେ ଆଉ ଗୋଟେ ନୂଆ ବାକ୍ସ ଲଗେଇ ଠିକ୍ କଲା। ପୁଣି 2-4 ଦିନ ପରେ ଟିଂ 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 ଘଣ୍ଟି ଶବ୍ଦ ହେଲା। କିନ୍ତୁ ଏଥର ସେ ପିଲାଟି ଆଉ ରବିକୁ ମାଗି ପାରିଲାନି। ପାଖକୁ ଆସି ପର୍ଦ୍ଦା ଭିତରେ ଡୁଙ୍ଗିକି ଚାହିଁଲା ଆଉ ଆଖି ମିଟି ମିଟି କଲା। ରବି ଭାଇନା ତାକୁ ହାତଠାରି ଡାକିଲା ଆଉ ଗୋଟେ ପକେଟରେ ବାଦାମ ଭର୍ତ୍ତି କରି ତା ପାଇଁ ଆଣିଥିଲା ଆଉ ତାକୁ ଗାଲରେ ଟିକେ ଆଉଁସିକି ତାକୁ ବୁଝେଇଦେଲା। ସେ ପିଲାଟି ହସିଦେଲା ଆଉ ରବି ଭାଇନାର ଗୋଟେ ଗ୍ରହ ଦୋଷ କଟିଲା ପରି ଲାଗିଲା। ଆଉ ପୂର୍ବ ପରି ରବି ଭାଇନା ତାର ସ୍ଥିତି ପୁଣି ବଜାୟ ରଖିଲା ଆଉ ସେମିତି ତାର ନୀଳ ରଙ୍ଗ ଗାଡ଼ିଟି ଦେଖି ସେଇ ସେମିତି ରାସ୍ତା, କଟକ ରାସ୍ତା ସେମ୍ ଚାଲିଲା ଆଉ ଏବେ ମଧ୍ୟ ଚାଲିଛି। ଲକଡାଉନ ବେଳେ ସ୍ୱିଗି ଜମାଟୋ ଯୁଗରେ 90 ଦଶକରେ କାହାଣୀଟି ସତ ଲାଗି ନପାରେ, କିନ୍ତୁ ବୁଲା ବିକାଳି ଆଉ କଟକ ସହରର ଏମିତି ଅନେକ କାହାଣୀ ଅଛି ଯାହା କେବଳ ଅଙ୍ଗେ ନିଭେଇଥିବା ଲୋକଟି ହୃଦୟରୁ ଅନୁଭବ କରିପାରିବେ। ତାଙ୍କ ସାଙ୍ଗରେ ଆଉ ଗୋଟିଏ ବାର୍ତ୍ତା ମଧ୍ୟ ଦେବାକୁ ଚାହିଁବି କି ଛୋଟିଆ ଛୋଟିଆ କାରଣରୁ ଯେତେବେଳେ ମନ ମାଳିନ୍ୟ ହୁଏ, ଛୋଟ ଛୋଟ ସହରରେ ଯୋଉ ଜ୍ଞାନୀ ଲୋକମାନେ ଥାଆନ୍ତି କିମ୍ବା ମାନେ ଯୋଉମାନେ ଟିକେ ପାଠଶାଠ ପଢ଼ିଥାନ୍ତି, ଯାହା ଉପରେ ବୁଦ୍ଧି ଥାଏ, ସେମାନେ ତାକୁ ସାଙ୍ଗେ ସାଙ୍ଗେ ସଂଶୋଧନ କରିଦିଅନ୍ତି ଆଉ ସେ ସମ୍ପର୍କଟି ଚିରସ୍ଥାୟୀ ହେଇଯାଏ। ଆପଣଙ୍କୁ କାହାଣୀଟି କିପରି ଲାଗିଲା?